ପ୍ରତ୍ୟେକ ପିଲାଙ୍କୁ ମୁଁ ସ୍ୱାଗତ କରୁଛି ମୋର YouTube channel revolution in education 3.0କୁ। ପିଲାମାନେ, ଆଜିଠୁ ତୁମର ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରିବ ବୋଲି ଭାବିଛ, ସେମାନେ ମଧ୍ୟ ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରିବ। ସମୁଦାୟ 31,000 ପାଖାପାଖି ସିଟ୍ରୁ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବ, 12,774ଟି ସିଟ୍ ବର୍ତ୍ତମାନ ବି ସୁଦ୍ଧା ପିଲାମାନେ ଫାଙ୍କା ରହିଛି। 31,000ରୁ 12,000 ସିଟ୍ ବର୍ତ୍ତମାନ ଫାଙ୍କା ରହିଛି। ତୁମେ ଯେଉଁମାନେ ୱେଟିଂ ଲିଷ୍ଟ ପାଇଁ ଆଶାୟୀ ଅଛ, ପ୍ରତ୍ୟେକ ପିଲାଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ପିଲାମାନେ କ୍ଲିଅର୍ ହେଇଯିବ। ମୁଁ ତୁମକୁ ଯଦି କହିବି ପିଲାମାନେ, 31,000ରୁ ଟୋଟାଲ୍ ସିଟ୍ ଫିଲ୍ଅପ୍ ହେଇଯାଇ 12,774ଟି PG seat ପିଲାମାନେ ଭ୍ୟାକେଣ୍ଟ ଅଛି ବିଭିନ୍ନ ୟୁନିଭର୍ସିଟି ଆଉ ଅଟୋନମସ୍ ଏବଂ ଡିଗ୍ରୀ କଲେଜରେ। ପିଲାମାନେ, ତୁମେମାନେ କିଭଳି ଭାବରେ ସଠିକ୍ ତରିକାରେ ଆପ୍ଲାଏ କରିବ, ଯାହାଫଳରେ ତୁମର ୱେଟିଂ ଲିଷ୍ଟରେ ତୁମ ମନପସନ୍ଦର କଲେଜ ତୁମେ ପାଇପାରିବ, ଏବଂ ତୁମେ କିଭଳି ଭାବରେ ଚଏସ୍ ଫିଲିଂ କରିବ ଏବଂ ଚଏସ୍ ଫିଲିଂର କେଉଁ ଦିଗ ଉପରେ ତୁମେ ନଜର ରଖିଲେ ତୁମ ମନପସନ୍ଦର କଲେଜ ପାଇବ, ଏ ସମ୍ପୂର୍ଣ୍ଣ କଥାକୁ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି ଏବଂ ଦେଖେଇବି କଲେଜ ୱାଇଜ୍ କଟଅଫ୍କୁ ତୁମେ କିଭଳି ଭାବରେ ଏନାଲିସିସ୍ କରିବ। ପିଲାମାନେ, ଭିଡ଼ିଓଟି ସବୁ ଭିଡ଼ିଓ ପରି ଇନଫର୍ମେଟିଭ୍ ହେବ। ଯଦି ମୋର ଚ୍ୟାନେଲକୁ ତୁମେ ନୂଆ ଆସିଛ, ତାହେଲେ ମୋ ଚ୍ୟାନେଲକୁ ପିଲାମାନେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି କିଛି କ୍ୱେଶ୍ଚନ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲନ୍ତୁ, ଆମେ ଡେରି କରିବାନି, ଭିଡ଼ିଓଟିକୁ ପିଲାମାନେ ଆରମ୍ଭ କରିବା। ଦେଖିପାରୁଥିବ ପିଲାମାନେ, ଆମେ ବର୍ତ୍ତମାନ ଅଛନ୍ତି ସାମ୍ସ ସାଇଟ୍ରେ। ସାମ୍ସ ସାଇଟ୍ରେ ବର୍ତ୍ତମାନ ଆମେ ଅଛନ୍ତି। ଏଇଠି ଦେଖିପାରୁଥିବ, ଏଇଠି ଯେଉଁ ଅପସନ୍ ଗୁଡ଼ାକ ସବୁ ଅଛି, ଆମେ କମନ୍ PG entrance ଟେଷ୍ଟର CPET 2025ର ତାଙ୍କର ଯେଉଁ ସାଇଟ୍ରେ ଆମେ ଅଛନ୍ତି। ଏଇଠି ଦେଖିପାରୁଥିବ ସବଜେକ୍ଟ ୱାଇଜ୍ କଟ୍ ଅଫ୍ mark. ତୁମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ମୁଁ କହିଦେଉଛି କେତେଟା ଦିଗ ଉପରେ ତୁମେ ଲକ୍ଷ୍ୟ କରିବ। କେଉଁ ସେ ଦିଗ ଗୁଡ଼ାକ ମୁଁ ଆଲୋଚନା କରୁଛି। ପ୍ରଥମ କଥା, ତୁମେ ଯେଉଁମାନେ ୱେଟିଂ ପାଇଁ ଯେଉଁମାନେ ପକାଇବା ପାଇଁ ଚାହୁଁଛ, ପ୍ରଥମ ଦିଗକୁ ତୁମେ ଆଲୋକପାତ କଲେ କରିବି ଯଦି ମୁଁ ଫାଷ୍ଟ, ତୁମେ ପ୍ରତ୍ୟେକ ୟୁନିଭର୍ସିଟି ଆଉ ଅଟୋନମସ୍ କଲେଜ ତୁମେ ଯେଉଁଟା ପକାଇବା ପାଇଁ ଚାହୁଁଛ, ତାର ଗୋଟେ ଲିଷ୍ଟ ପ୍ରିପେୟାର କର। ଲିଷ୍ଟ ପିଲାମାନେ ପ୍ରିପେୟାର କର। ପ୍ରଥମ ଜିନିଷ, କେଉଁ କେଉଁ କଲେଜରେ ତୁମେ ପକାଇବା ପାଇଁ ଚାହୁଁଛ। ସେକେଣ୍ଡ ଷ୍ଟେପ୍ରେ ତୁମେ କ'ଣ କର ଯେ ଯେଉଁ ଯେଉଁ କଲେଜରେ ତୁମେ ପକାଉଛ, ସେଇ କଲେଜରେ କଟ୍ ଅଫ୍ ହେଲା, କଟ୍ ଅଫ୍ କେତେ ଯାଇଛି ତାକୁ ଏନାଲିସିସ୍ କର। ତୃତୀୟରେ ମୁଁ କହିବି, ତୁମର ପ୍ରିଭିୟସ୍ କଟ୍ ଅଫ୍ କେତେ ଯାଇଛି ତାକୁ ଭଲସେ ପୁରା ତନ୍ନ ତନ୍ନ କରି ଦେଖ ଆଉ ଖାତାରେ ପିଲାମାନେ ନୋଟ୍ କର। ଏଇଠି ଯଦି ଆମେ ଟୋଟାଲ୍ ଏଇ ଜିନିଷକୁ ଆମେ ଆଲୋଚନା କରିବି, ତୁମେ ଗୋଟେ ନୋଟବୁକ୍ ନିଅ। ନୋଟବୁକ୍ରେ ତୁମେ ଟୋଟାଲ୍ ଯେଉଁ କଲେଜ ତୁମେ ପ୍ରିଫରେନ୍ସ ଦେବ, ଚଏସ୍ ଲକିଂ 1, 2, 3, 4, ତୁମେ ଯତଟା ଧର 10ଟା ପାଖାପାଖି କଲେଜ ତୁମେ ଦେଇପାରିବ ପ୍ରିଫରେନ୍ସ। ପ୍ରତ୍ୟେକ ପିଲା ଏ ପ୍ରିଫରେନ୍ସରେ ଭାଗ ନେଇପାରିବ। ଯାହାର ଫାଷ୍ଟ ପ୍ରିଫରେନ୍ସ ହେଇନାହିଁ, ମୁଁ ଅନ୍ୟ ଭିଡ଼ିଓରେ କହିଥିଲି, ଯାହାର ଫାଷ୍ଟ ପ୍ରିଫରେନ୍ସ ଯଦି ସେ କଲେଜ ମନ ପସନ୍ଦର ପାଇଯାଇଛି, ସେ ପିଲା ଆପ୍ଲାଏ କରିପାରିବେ, ନହେଲେ ବାକି ସବୁ ସମସ୍ତେ ଏଠିରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ତୁମେ ପ୍ରିଫରେନ୍ସ ଦେଉଛ, ତୁମେ ଫାଷ୍ଟ କଲେଜରେ କେଉଁ ପ୍ରିଫରେନ୍ସ ଦେଉଛ, ସେକେଣ୍ଡରେ କେଉଁଟା ଦେବ, ଥାର୍ଡ଼ରେ କେଉଁଟା ଦେବ, ଫୋର୍ଥରେ କେଉଁଟା ଦେବ, ତୁମ ମନରେ ଡାଉଟ୍ ପିଲାମାନେ ଆସୁଥିବ। ତୁମେ ପ୍ରତ୍ୟେକ କଲେଜ ତୁମ ମନ ପସନ୍ଦର କଲେଜ ଲେଖ ଆଉ କଟ୍ ଅଫ୍କୁ ଏନାଲିସିସ୍ କର, କଟ୍ ଅଫ୍ କେତେ ଯାଉଛି। କାରଣ ବିନା କଟ୍ ଅଫ୍ରେ ତୁମେ ଯଦି କଲେଜ ସିଲେକ୍ସନ୍ ଦେବ, ତୁମ କଲେଜ ସିଲେକ୍ସନ୍ ଦେଇକି ପିଲାମାନେ କିଛି ଲାଭ ହେବନି, ତୁମ କୌଣସି ଜାଗାରେ ପିଲାମାନେ ସିଲେକ୍ସନ୍ ହେବନି। ତୁମେ କଟ୍ ଅଫ୍କୁ ତନ୍ନ ତନ୍ନ କରିକି ଏନାଲିସିସ୍ କର। 1 number, 2 number college, 5 number college, 6 number college, ସବୁଠାରୁ ଯେଉଁଟା ହେଉଛି ହାଇ କଟ୍ ଅଫ୍ ଯାଇଛି ତାକୁ ଲାଷ୍ଟକୁ ପିଲାମାନେ ଦେବ। ଧର ଗୋଟେ 1 ମାର୍କର ଡିଫରେନ୍ସ ରହୁଛି, ତାକୁ ଫାଷ୍ଟ ପ୍ରିଫରେନ୍ସରେ, 2 ମାର୍କ ସେକେଣ୍ଡ ନମ୍ବରରେ, 3 ନମ୍ବର ଗ୍ୟାପ୍ ରହୁଛି ତୃତୀୟ ନମ୍ବରରେ ଦେବ। ଏମିତି ଧର 7 8 ମାର୍କ ଗ୍ୟାପ୍ ରହୁଛି, ତାକୁ ତଳକୁ ଦେବ। ତୁମେ ଯଦି ଉପରକୁ ଦେଲେ ବି ସେଇଟା ଲାଭ ନାହିଁ, ତୁମର ବି ଆସିବ ନାହିଁ। ଭଲ ଭଲ କଲେଜ ବି ପକାଇଲେ, ତୁମେ ଚେଷ୍ଟା କର ପୁରା ସିକ୍ୱେନ୍ସ ୱାଇଜ୍ ସବୁ କଲେଜର କଟ୍ ଅଫ୍କୁ ତୁମେ ଏନାଲିସିସ୍ କର। ଏନାଲିସିସ୍ କରିସାରିଲା ପରେ ତୁମେ ତାକୁ ପକାଅ। ତୁମେ କେମିତି ଏନାଲିସିସ୍ କରିବ, ମୁଁ ଏଠି କହିଦେଉଛି ଦେଖ। ପ୍ରଥମେ ତୁମେ କ'ଣ କରିବ? ଏଇଠି ଦେଖ ଅଛି subject wise cut off mark. ୟାରି ଉପରେ ପିଲାମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ପିଲାମାନେ ଆସିଯିବ। ଇଣ୍ଟରଫେସ୍ ଗୋଟେ ଆସିଗଲା ପରେ ଏ ଦେଖ, ଇଣ୍ଟରଫେସ୍ ଖୋଲିଗଲା। ଦେଖ, ଅଛି subject cut off mark information details। ଏଇଠି ତୁମେ କ'ଣ କରିପାରିବ? ତୁମର 25 26 ଦେଇପାରିବ। ପିଜି ସବଜେକ୍ଟ, ତୁମେ ଏଇଠି ମଧ୍ୟ ଗୋଟେ ସବଜେକ୍ଟ ପିଲାମାନେ ଚୁଜ୍ କରିପାରିବ। ବଟାନି, ତାକୁ ସାର୍ଚ୍ଚ କରିପାରିବ। ଦେଖ, ଏଇଠି ଆଲଫାବେଟିକାଲି ସବୁ କଲେଜର କେତେ କେତେ କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ କଟ୍ ଅଫ୍ ଯାଇଛି ପିଲାମାନେ ଦେଖାଇ ଦେଉଛି। ତୁମେ ସେଇ ଆଧାରରେ ତୁମର କେଉଁ କଲେଜ ହେବ, ଚାନ୍ସ କେତେ ଅଛି କ'ଣ, ତୁମେ ନିଜକୁ ଏନାଲିସିସ୍ କରିକି ପିଲାମାନେ ପକାଇବା ପାଇଁ ପଡ଼ିବ। ହେଲା, ତୁମେ ଜାଣିନେବ ଯେ ତୁମର କେଉଁ କଲେଜ ପିଲାମାନେ ହେବ। ଏଇଠି ଦେଖ, ଆହୁରି ସାତଟି ପେଜ୍ ପିଲାମାନେ ଅଛି। ଏଇ ହିସାବରେ ତୁମେ କଟ୍ ଅଫ୍ ପିଲାମାନେ ତୁମେ ଏନାଲିସିସ୍ ମଧ୍ୟ ପିଲାମାନେ କରିପାରିବ। ବୁଝିପାରିଲ? ପ୍ରଥମ ଜିନିଷକୁ ତୁମେ କେତେଟା ଜିନିଷ ଉପରେ ନଜର ଦେବା ପାଇଁ ପଡ଼ିବ। ସେଇ ଯେଉଁ ଜିନିଷକୁ ନଜର ନଦେଲେ ପିଲାମାନେ ଅସୁବିଧା ତୁମର ହେଇପାରେ। ଦେଖ, ମୁଁ କେତେଟା ଦିଗ ଉପରେ ପିଲାମାନେ ଆଲୋଚନା କରୁଛି, ସେଇଟା ନିହାତି ଜରୁରୀ ଆଲୋଚନା କରିବା। ପ୍ରଥମ କଥା, ତୁମକୁ ଚଏସ୍ ଫିଲିଂ ସମୟରେ କେତେଟା ଜିନିଷକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତୁମେ ଯେଉଁଟା ହାଇ କଟ୍ ଅଫ୍ ଯାଇଛି, ହେଲା, ଯେଉଁଟା ହାଇ କଟ୍ ଅଫ୍ ଯାଇଛି, ତାକୁ ତୁମେ ଏଭଏଡ଼ କରିବ, କାରଣ ପକାଇଲେ ବି ତୁମର ସେ ଜିନିଷ ହେବନି। ଆଉ ତୁମେ ଦ୍ୱିତୀୟରେ କ'ଣ କରିବ? ତୁମେ ଏନାଲିସିସ୍ କରିବ। ହେଲା, ଏନାଲିସିସ୍ କରିବ, କଟ୍ ଅଫ୍ଟାକୁ ଏନାଲିସିସ୍ କରିବ। ଖାଲି ସେମିତି ପକାଇଦେଲେ ତୁମେ ତ ଆସିବନି। ହେଲା, ଦେଖିବ ତୁମର ପାଖାପାଖି କଟ୍ ଅଫ୍ କେଉଁଟା, 5ରୁ ହେଲା 10 ମାର୍କ ଭିତରେ ଯେଉଁ ଯେଉଁ କଲେଜ ଗୁଡ଼ାକ ସବୁ ତୁମେ ଦେବ, ମାନେ 5ରୁ 10 ମାର୍କ ତୁମ ଡିଫରେନ୍ସ ହେଉଛି ତୁମ ମାର୍କରୁ, ସେଇ ପାଖାପାଖି କଲେଜ ଗୁଡ଼ା ତୁମେ ଦେଖିକି ଦେବ। ଚେଷ୍ଟା କର ଚଏସ୍ ଫିଲିଂରେ 10ଟା ଭଳିଆ କଲେଜ ଦେବା ପାଇଁ। ଏତେ କମ୍ ବି ଦିଅନି, 10ଟା। ସେ ଗୋଟେ ବି ଦେଇପାରିବ, ତୁମେ 10ଟା ଚେଷ୍ଟା କର ଦେବା ପାଇଁ। ଏଥିପ୍ରତି ଧ୍ୟାନ ଦିଅ, କାରଣ 10ଟା ଦେଲେ ତୁମ ପାଖାପାଖି ଦେଖିକି ପିଲାମାନେ ତୁମେ 10ଟି କଲେଜ ପିଲାମାନେ ତୁମେ ଦେବ, ଯାହାଫଳରେ ତୁମକୁ ସୁବିଧା ହେବ ସେ ଜିନିଷ ଗୁଡ଼ାକ ସବୁ କରିବା ପାଇଁ। ବୁଝିପାରିଲ? 10ଟା ଜିନିଷ ଉପରେ ତୁମେ ଗୁରୁତ୍ୱ ଦେଲେ ସେ ଜିନିଷ ଗୁଡ଼ାକ ତୁମକୁ ସମସ୍ୟାଟା ସମାଧାନ ପିଲାମାନେ ହେଇପାରିବ। ତୁମେ ମଧ୍ୟ, ମୁଁ ତୁମକୁ ଦେଖାଇ ଦେଉଛି ପିଲାମାନେ, କେତେ ସିଟ୍ କ'ଣ ଭେକେଣ୍ଟ ଅଛି, ମୁଁ ମଧ୍ୟ ତୁମକୁ ଦେଖାଇ ଦେଇପାରିବି। ଏଇଠି ଦେଖ ପିଲାମାନେ, ଏଇଠି ତୁମେ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏମିତି, ଯେଉଁ ଫିଗର ଆଉ ଫ୍ୟାକ୍ଟକୁ ଯିବ। ଦେଖ, ଟୋଟାଲ୍ ଯଦି ଆମେ ଏଟାକୁ ଦେଖିବା, ଏମିତି ଇଣ୍ଟରଫେସ୍ ଖୋଲିବ। ଦେଖ, ଟୋଟାଲ୍ ଆମେ ଜାଣିଛନ୍ତି, ଏଇଠି ଦେଖ ପିଲାମାନେ, ଟୋଟାଲ୍ ଦେଖ, 121ଟା ଇନଷ୍ଟିଟ୍ୟୁସନ୍ ଅଛି, 31,128ଟା ଆମର ଇନଟେକ୍ କାପାସିଟି ରହିଛି। ଦେଖ, ବର୍ତ୍ତମାନ ସୁଦ୍ଧା କେତେ ଆଡ଼ମିସନ୍ ହେଇଛି। ଦେଖ, ଏଇଠି ତୁମେ ଦେଖିପାରିବ। ଦେଖ, ଟୋଟାଲ୍ ଆମର ବଏଜ୍ 5451 ଆଡ଼ମିସନ୍ ହେଇଛନ୍ତି। ଟୋଟାଲ୍ ଆମର ଗାର୍ଲସ ଦେଖିବା, 12,903 ଆଡ଼ମିସନ୍ ହେଇଛନ୍ତି। ଟୋଟାଲ୍ ଯଦି ଦେଖିବା, 18,354ଟି ପିଲାମାନେ ସିଟ୍ ତୁମର ଫିଲ୍ଅପ୍ ହେଇଛି। ହେଲା, ତୁମର ପାଖାପାଖି 12,000 ପ୍ଲସ୍, ହେଲା, 12,000 ପ୍ଲସ୍ ପିଲାମାନେ ସିଟ୍ ତୁମର ଭେକେଣ୍ଟ ଅଛି। ତୁମର ପ୍ରତ୍ୟେକ ପିଲାଙ୍କର ପିଲାମାନେ ସିଲେକ୍ସନ୍ ହେବ ଆଉ ଚାନ୍ସ ଅଛି ମଧ୍ୟ, ହେବାର ମଧ୍ୟ ଯଥେଷ୍ଟ ଚାନ୍ସ ପିଲାମାନେ ରହିଛି। ଆଉ ଯେଉଁମାନେ କଟ୍ ଅଫ୍ ମୋର ଅନ୍ୟ ଭିଡ଼ିଓଟା ସବୁ ଦେଖିନ, ୱେଟିଂ ଲିଷ୍ଟ ଉପରେ ମୁଁ ମଧ୍ୟ କଟ୍ ଅଫ୍ ଉପରେ ଭିଡ଼ିଓ କରିଛି। ଅନ୍ୟମାନେ ଯେଉଁମାନେ ଦେଖିନା, ଯାଇକି ଦେଖିଦିଅ କେମିତି ତୁମେ ଚଏସ୍ ଫିଲିଂ କରିବ କ'ଣ, ମୁଁ ସେ ଡିଟେଲ୍ସ ମଧ୍ୟ ଆଲୋଚନା କରିଛି, ଏ ଭିଡ଼ିଓରେ ମଧ୍ୟ କଲି। ଯଦି କିଛି ଡାଉଟ୍ ଥାଏ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ ଆଉ ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।